ତାକୁ ଫୋକସ ସଦରକୁ ଉପେକ୍ଷା। ପ୍ରକଳ୍ପ ନାରେ 5 ଲକ୍ଷ ଟଙ୍କା ଚଳୁ, କାମ ପୂର୍ବରୁ ଆଗୁଆ ହୋଇଛି ବିଲ। ଦୁର୍ନୀତି ପାଇଁ କିଏ ଦେଉଛି ସାହସ? ପୁରୀ ସଦର ବ୍ଲକ ପ୍ରତାପ ପୁରୁଷୋତ୍ତମପୁର ପଞ୍ଚାୟତରେ ମହାଦୁର୍ନୀତି। ଲୋକନାଥପୁର ଗାଁରୁ ସାମ୍ନାକୁ ଆସିଲା ଦୁର୍ନୀତିର ଚିତ୍ର। ସୌର ୱାଟର ପ୍ରକଳ୍ପ ନାଁରେ ଆଗୁଆ ହୋଇଛି 5 ଲକ୍ଷ ଟଙ୍କାର ବିଲ୍। ଥରେ ନଜର ପକାନ୍ତୁ ଏହି ପେମେଣ୍ଟ ଭାଉଚର ଉପରେ। ପ୍ରକଳ୍ପ କାମ ପାଇଁ ଜୁଲାଇ 11 ତାରିଖରେ ପ୍ରଦାନ କରାଯାଇଛି 5 ଲକ୍ଷ ଟଙ୍କା, ଆଉ ଏ ହେଉଛି 20 ତାରିଖର ଦୃଶ୍ୟ। ପ୍ରକଳ୍ପ ତ ଦୂରର କଥା, ଫଳକଟିଏ ମଧ୍ୟ ଲାଗିନି। ପ୍ରକଳ୍ପ କାର୍ଯ୍ୟକାରୀ ହୋଇଥିଲେ ସୋଲାର ପ୍ୟାନେଲ ଲାଗି ପାଣି ଟାଙ୍କି ହୋଇଥାନ୍ତା। ଗାଁ ଦାଣ୍ଡରେ 4ଟି କଳ ଯୋଗେ ପାଣି ପାଇଥାନ୍ତେ ଲୋକେ, କିନ୍ତୁ ଲୋକଙ୍କ ପାଇଁ ଆସିଥିବା ଟଙ୍କାକୁ ହରିଲୁଟ କରିଛନ୍ତି ଠିକାଦାର ଓ କିଛି ପିସି ଖିଆ ଅଧିକାରୀ। ତେବେ ଏନେଇ ବିଡିଓଙ୍କୁ ଅଭିଯୋଗ ପରେ କ୍ଷେତ୍ର ପରିଦର୍ଶନ ପୂର୍ବରୁ ତରବରିଆ ଭାବେ ନିମ୍ନମାନର କାମ କରି ସୋଲାର ଟାୱାର ପ୍ରକଳ୍ପ କରାଯାଇଛି। ପଞ୍ଚାୟତ ହେଡ଼ରେ କାମ ହୋଇଛି, ଆମେ ଜାଣିବାକୁ ପାଇଲୁ ଯେ ବର୍ତ୍ତମାନ 11/7ରୁ ଏହାର ପଇସା ନେଇ ପଳେଇଛନ୍ତି 5 ଲକ୍ଷ ଟଙ୍କା। ୱାଟର ସପ୍ଲାଇ ହେବା ପାଇଁ ସେ କିଛି ଭିତ୍ତିଭୂମି ତାଙ୍କର ନାହିଁ, କିନ୍ତୁ ଇଏ ଆମର ଯେଉଁ ପୁରୁଣା ଟ୍ୟୁବୱେଲରୁ ତାକୁ କନେକ୍ଟ କରିକିରି ଫଲ୍ସ ବିଲ୍ ସମ୍ପୂର୍ଣ୍ଣ ସେ କରିଛନ୍ତି। ବର୍ତ୍ତମାନର ସରପଞ୍ଚ ଯିଏ ଅଛନ୍ତି ସଂଯୁକ୍ତା ମହାରଣା ଏବଂ ତାଙ୍କର ଲୋକମାନେ ପିଓ ଜେଇ ବିଡ଼ିଓ ପାଣିର ଅସୁବିଧା, ସବୁ ତ ଅସୁବିଧା, ଆଉ ପିଇବା ପାଣି, ଭାତ ରାନ୍ଧିବା ପାଣି ସବୁ ଅସୁବିଧା। ସିଏ ପାଣି ଥିଲେ କ'ଣ ପିଉଛୁ ନା, ଆଉ ସେଥିରେ ଭାତ ଚୋବେଇ ଦେଉଛି, ପୁରା କେତେ ଭାତ ନାଳ କରିଦେଉଛି, ସେଇ ପୋଖରୀ ପାଣି ଛାଣିକି ଆଣିକି ଭାତ ରୋଷେଇ କରୁଛୁ। କୂଅ ପୁରା ପୋତି ହେଲା। ଦୀର୍ଘ 20 ବର୍ଷ ହେବ ଏହି ଗାଁକୁ ରାସ୍ତା ନଥିବାରୁ ବହୁ ସମସ୍ୟା ଭୋଗୁଥିଲେ ଲୋକେ। ବର୍ଷା ଦିନ ହେଲେ ନା ପିଲାମାନେ ସ୍କୁଲ ଯାଇପାରୁଥିଲେ, ନା ଗାଁକୁ ଆମ୍ବୁଲାନ୍ସ ଆସିପାରୁଥିଲା। ତେବେ ବିନା ନାମ ଫଳକରେ ଗାଁରେ 2ଟି ରାସ୍ତା ନିର୍ମାଣ ହୋଇଛି। ଅତି ନିମ୍ନମାନର କାମ କରି ରାସ୍ତା ପାଇଁ ଆସିଥିବା ଟଙ୍କାକୁ ମଧ୍ୟ ହରିଲୁଟ କରାଯାଇଥିବା ଅଭିଯୋଗ ହୋଇଛି। ଏନେଇ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ପୁରୀ ସଦର ବିଡିଓ ସମ୍ବିତ ଶତପଥୀ। ଗତ 20 ବର୍ଷ ହେଲାଣି ଆମେ ଦେଖୁଛୁ ଏମିତି ଏଇ ଟାଇପ୍ର, କିନ୍ତୁ ଖାଲ କମା ଥିଲା, ପ୍ରତି 2-3 ବର୍ଷ ଆସୁଛନ୍ତି, ମେଣ୍ଟାଲ ଟିକେ ପକେଇ ଦିଅନ୍ତି, ମରମ ଟିକେ ପକେଇ ଦେଉଛନ୍ତି, ତାଙ୍କ ବାଟେ ଦେଶ ଯାଉଛନ୍ତି ଯେକୌଣସି ଟେଣ୍ଡର ଆସୁଛି। ତାପରେ ଆମେ ଯେତେବେଳେ ଗୋଟେ ଆମ୍ବୁଲାନ୍ସ ବି ଆସିଲେ ବି ଆମେ ପେସେଣ୍ଟକୁ ନେଇକି ମେନ୍ ରୋଡ଼କୁ ଯିବାକୁ ପଡ଼ୁଛି, ଏପଟେ ମିନିମମ୍ 500-700 ଲୋକ ଏପଟେ ରାସ୍ତା ଉପରେ ଡିପେଣ୍ଡ କରୁଛନ୍ତି, ତେଣୁ ରାସ୍ତା ବି କାମ ହୋଇପାରୁନି। ଏ ଗତ 3-4 ବର୍ଷ ତଳେ କାମ ହୋଇଥିଲା, କାମ ସେମିତି ଆସିଲେ ମେଣ୍ଟାଲ ମରମ ଟିକେ କରିଦେଲେ ତାଙ୍କ ବାଟେ ତାଙ୍କ ସେ ଚାଲିଲେ। ଆମେ ପ୍ରତାପ ପୁରୁଷୋତ୍ତମପୁର ପଞ୍ଚାୟତ ଗ୍ରାମବାସୀଙ୍କଠୁ ଆମେ କାଲି ଗୋଟେ ଅଭିଯୋଗ ପାଇଥିଲୁ ସନ୍ଧ୍ୟାବେଳେ, ଯେ ଏପରି ଗୋଟେ ସୋଲାର ୱାଟର ପ୍ରୋଜେକ୍ଟ ତାଙ୍କ ପଞ୍ଚାୟତରେ ତାର ବିଲ୍ ହେଇଛି, ତ ତା ପାଇଁକି ଆମେ ଫିଲ୍ଡ ଇନ୍ସପେକ୍ସନ୍ ପାଇଁ ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କୁ ଦେଇଛୁ, ସେ ଆଜି ବି ଇନକ୍ୱାରି କରିଛନ୍ତି, ତା ରିପୋର୍ଟ ଆୱେଟେଡ଼, ସେ ରିପୋର୍ଟ ଉପରେ ଯଦି କିଛି ରଙ୍ଗ ଡୁଇଂ ଆସିଲା ଆମେ ଇନିସିଏଟ୍ ଆକ୍ସନ୍। ଗାଁର ଉନ୍ନତି ପାଇଁ ପଞ୍ଚାୟତକୁ ଆସୁଥିବା ଟଙ୍କାର ହେଉଛି ଦୁରୁପଯୋଗ। ବଡ଼ ପ୍ରଶ୍ନ, କାମ ହୋଇନଥିବା ବେଳେ କେମିତି ହୋଇଗଲା ବିଲ୍? ସରକାରୀ ଅର୍ଥ ଲୁଟ୍ ପଛରେ ରହିଛି କାହାର ହାତ? ଘଟଣାର କାର୍ଯ୍ୟାନୁଷ୍ଠାନ ହେବ ନା ନାଲି ଫିତା ତଳେ ଚାପି ହୋଇଯିବ? ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନାତନ ଓ ଗଣେଶଙ୍କ ସହ ଆଲୋକ ଆଶୁତୋଷ ଓ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।